କ'ଣ ଆପଣମାନେ ଶୁଣିଛନ୍ତି କି ପକ୍ଷୀମାନେ ବି ଆତ୍ମହତ୍ୟା କରନ୍ତି, ସେ ପୁଣି ଗୋଟାଏ ଖାସ୍ ସ୍ଥାନକୁ ଯାଇ। ତା ସହିତ କିଛି ଏମିତି ସ୍ଥାନ ଯେଉଁଠିକି ଗଲେ ଅଲଗା ଅଲଗା ଭୟାନକ ଶବ୍ଦ ଶୁଣିବାକୁ ମିଳେ, ଆଉ ସେଠାକୁ ଗଲେ ଲୋକଙ୍କ ଭୟରେ ମୃତ୍ୟୁ ହୋଇଯାଏ। ହଁ, ଏମିତି କିଛି ଅଜଣା ରହସ୍ୟମୟ ସ୍ଥାନ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରେ, ଆପଣଙ୍କ ନିଜ ଚ୍ୟାନେଲ ଝର୍କା ରହସ୍ୟରେ। ପୌରାଣିକ କଥାରେ ଅଛି, ରାବଣଠାରୁ ସୀତାଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ରାମେଶ୍ୱରରେ ଏକ ଫ୍ଲୋଟିଂ ପୋଲ ନିର୍ମାଣ କରିଥିଲେ, ଯାହା ଶ୍ରୀଲଙ୍କା ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି ପୋଲକୁ ରାମ ସେତୁ ଓ ଏଡମ ବ୍ରିଜ ମଧ୍ୟ କୁହାଯାଏ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସେଠାରେ ଥିବା ଗଦା ଗଦା ପଥରଠାରୁ ଏହି ପଥର ଅଲଗା, ଯାହା ପାଣିରେ ନ ବୁଡ଼ି ଭାସୁଥାଏ। ବୈଜ୍ଞାନିକମାନଙ୍କ ମତରେ ଏହିଭଳି ଫ୍ଲୋଟିଂ ପଥର ଘଟଣା ପଛରେ ଥିବା ରହସ୍ୟ ଆଜି ବି ଜଣାପଡ଼ିନି। ତାମିଲନାଡୁର ମହାବଲୀପୁରମରେ ବାଲାନ୍ସରେ ଏକ ଚଟାଣ ଅଛି। ଲୋକଙ୍କ କହିବା ଅନୁଯାୟୀ ଏହି ପଥର ଭଗବାନ କୃଷ୍ଣଙ୍କ ଲହୁଣୀ ମାଠିଆ ଉପରୁ ଖସିଥିଲା। ଏବେ ଏହା ମହାବଲୀପୁରମର ଏକ ବଡ଼ ପଥର ରୂପରେ ରହିଛି, ଯାହା ଏକ ସ୍ଥାନରେ ଢଳିକି ଅଛି। ଆପଣ ହୁଏତ ଦେଖିଲେ ଭାବିବେ ଯେ ତାହା ପଡ଼ିଯିବ, ହେଲେ ଏହା ବର୍ଷ ବର୍ଷ ଧରି ସେଠାରେ ସେମିତି ହିଁ ଅଛି। ଭାରତର ଆସାମରେ ଏକ ଜତିଙ୍ଗା ଗାଁ ଅଛି, ଯାହା ଭାରତର ସବୁ ସୁନ୍ଦର ଗାଁ ମଧ୍ୟରୁ ଗୋଟାଏ। ଜତିଙ୍ଗାରେ ସୁନ୍ଦରତାର କାରଣ ହେଉଛି ଗାଁ ପାଖାପାଖି ପାହାଡ଼ ଓ ଗଛଲତାରେ ଭରି ରହିଛି। ଏହା କେବଳ ଭାରତ ନୁହେଁ, ବରଂ ସାରା ଦୁନିଆରେ ଚର୍ଚ୍ଚିତ ଅଛି। ଏହି ଗାଁ ଚର୍ଚ୍ଚାର କାରଣ କେବଳ ସୁନ୍ଦରତା ନୁହେଁ, ବରଂ ଏହା ସହିତ ଜଡ଼ିତ ଅଛି କିଛି ରହସ୍ୟ। ଏହା ଏପରି ଏକ ଗାଁ ଯେଉଁଠି ପକ୍ଷୀମାନେ ଆସି ଆତ୍ମହତ୍ୟା କରନ୍ତି। ଏହା ହୁଏତ ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ୍ୟ। ଏଥିପାଇଁ ଜତିଙ୍ଗାକୁ ପକ୍ଷୀ ଆତ୍ମହତ୍ୟା ସ୍ଥଳୀ ମଧ୍ୟ କୁହାଯାଏ। ବର୍ଷର କିଛି ଖାସ୍ ସମୟରେ ପକ୍ଷୀ ଆସନ୍ତି ଆଉ ଆତ୍ମହତ୍ୟା କରନ୍ତି। ସେଠାରେ କେବଳ ଆଖପାଖର ପକ୍ଷୀ ନୁହେଁ, ବରଂ ସାରା ଦୁନିଆର ପକ୍ଷୀ ଆସି ଆତ୍ମହତ୍ୟା କରିଥାନ୍ତି। ଭାନଗଡ଼ ଜିଲ୍ଲା ଆପଣମାନଙ୍କ ଚିନ୍ତାଧାରାକୁ ବଦଳେଇ ଦେଇପାରିବ। ଏହି ଜିଲ୍ଲା ଏକ ନିଛାଟିଆ ସ୍ଥାନରେ ଅବସ୍ଥିତ ଏବଂ ଏହାର ଗତିବିଧିର ବହୁ କିଛି କିମ୍ବଦନ୍ତୀ ମଧ୍ୟ ଅଛି। ଏହା ସୁନ୍ଦର ବାସ୍ତୁକଳା, ହବେଲି, ମନ୍ଦିର, ଗୁମ୍ଫା, ଉଦ୍ୟାନ ଓ ଖଣ୍ଡରରେ ଭରପୁର ଅଛି। ଦର୍ଶକମାନଙ୍କ ଯାତ୍ରା ପାଇଁ ମଧ୍ୟ ସବୁବେଳେ ଖୋଲା ରହିଥାଏ ଏହି ସ୍ଥାନ। ହେଲେ କିଛି ପର୍ଯ୍ୟଟକମାନେ ଏହି ସ୍ଥାନର ବାତାବରଣ ଦେଖି ସନ୍ଦେହ ମଧ୍ୟ କରନ୍ତି। କେତେଜଣ ତ ଆତ୍ମାର ଚିତ୍କାର ଶୁଣିବା କଥା ଶୁଣିଛନ୍ତି। ଆହୁରି ମଧ୍ୟ ସେଠାରେ ରାତିରେ ଯିଏ ଯାଏ କେବେ ଫେରି ନଥାଏ। ସେଥିପାଇଁ ସେଠାରେ ପ୍ରଶାସନ ପକ୍ଷରୁ ଚେତାବନୀ ବୋର୍ଡ ଲଗାଯାଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପରେ ସେଠାକୁ ନ ଯିବା ପାଇଁ ଚେତାବନୀ ବୋର୍ଡ ଲଗାଯାଇଛି। ବୀରଭଦ୍ର ମନ୍ଦିର ବିଜୟନଗର ସାମ୍ରାଜ୍ୟର ଏକ ସୁନ୍ଦର ନମୁନା କହିଲେ ଅତ୍ୟୁକ୍ତି ହେବନି। ସେଠାରେ ବହୁ କଳାକୃତି ଅବସ୍ଥିତ ଅଛି। ସେଠାରେ ନିର୍ମାଣ କରାଯାଇଥିବା ନନ୍ଦୀ ମୂର୍ତ୍ତି ଓ ପେଣ୍ଟିଂ ମନକୁ ବିମୋହିତ କରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ସେଠାରେ ଥିବା ଝୁଲନ୍ତା ମୂର୍ତ୍ତି ସବୁଠୁ ଚମତ୍କାର ହୋଇଥାଏ। ଏହା ସହିତ ଏପରି ଏକ ମୂର୍ତ୍ତି ଅଛି ଯାହା ପବନରେ ଝୁଲନ୍ତା ଅବସ୍ଥାରେ ରହିଛି। ତାହା ଦେଖିବାକୁ ଯେତେ ଚମତ୍କାର, ସେତେ ଆଚମ୍ବିତ ମଧ୍ୟ କରେ। ସେଠାକାର ଲୋକମାନେ ମାନନ୍ତି ଯେ ଝୁଲନ୍ତା ମୂର୍ତ୍ତି ତଳେ ଯଦି କେହି କିଛି ମାନସିକ ରଖେ, ତେବେ ତାହା ପୂରଣ ହୁଏ। ତେବେ ଆଜି ଯାଏଁ ତାର ରହସ୍ୟ ହୋଇ ରହିଛି। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝର୍କା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ।